ଆଜି ଆମେ ଆଲୋଚନା କରିବା ମୀନ ରାଶି ନଭେମ୍ବର ମାସ ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ ରାଶିଫଳ କେମିତି ଯିବ। ଏବଂ ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଥିଲା କି ରାଶିଫଳ ସାର୍ ଅପଡ଼େଟ୍ କରନ୍ତୁ ସାପ୍ତାହିକର ମୀନ ରାଶିର। ତେଣୁ ଆଜି ଅପଡ଼େଟ୍ କରିବା ପାଇଁ ଯାଉଛୁ ମୀନ ରାଶି ସାପ୍ତାହିକ ରାଶିଫଳ 1 ତାରିଖରୁ 7 ତାରିଖ ନଭେମ୍ବର ମାସ। ମାସିକ ରାଶିଫଳ ହିସାବରେ ଯେମିତି ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କି ମୀନ ରାଶିର ବ୍ୟକ୍ତିମାନେ କି ସମୟ ଖୁବ୍ ଭଲ ରହିବ ଏବଂ ଏ ମାସ ମଧ୍ୟ ଭଲରେ ମଧ୍ୟ କଟିବ। ଏ ମାସ ସେମିତି କିଛି ଅସୁବିଧା ମଧ୍ୟ ଦେଖାଯାଉ ନାହିଁ ଏବଂ ବହୁତ କିଛି ଭଲ ମଧ୍ୟ ଆପଣଙ୍କ ସହିତ ରହିବ ଏବଂ କାର୍ଯ୍ୟରେ ମଧ୍ୟ ଆଗେଇ ଚାଲିବେ। ଯେକୌଣସି କାମ ଆପଣ କରିବେ ନିଶ୍ଚିତ ଆପଣଙ୍କୁ ନୂଆ ନୂଆ ବାଟ ଦେଖାଯିବ, ଯେଉଁଥିପାଇଁ ମଧ୍ୟ ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚାଲିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଯଦି ଚାହୁଁଛନ୍ତି ଦେହକୁ ଆହୁରି ଭଲ ରଖିବା ପାଇଁ, ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ, ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ବା ମର୍ଣ୍ଣିଂ ୱାକ୍ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ମନ ମଧ୍ୟ ଆପଣ ପାଇଁ ମଧ୍ୟ ଭଲ ରହିବ। ଏ ମାସ ମନ ମଧ୍ୟ କୌଣସି ଅସୁବିଧା ଦେଖାଯାଉ ନାହିଁ। ତେଣୁ ମନକୁ ଯଦି ଚାହୁଁଛନ୍ତି ଆହୁରି ଭଲ ରଖିବା ପାଇଁ, ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟା ସମୟରେ ଆପଣ କୌଣସି ଦେବାଦେବୀ ଦର୍ଶନ କରନ୍ତୁ ବା କୌଣସି ଧର୍ମ ଅନୁଷ୍ଠାନ ମଧ୍ୟ ଆପଣ ଦର୍ଶନ କରନ୍ତୁ, ଯେଉଁଟାକି ମନ ମଧ୍ୟ ଭଲ ରହିବ। ଆୟ ରୋଜଗାର ମଧ୍ୟ ଆପଣଙ୍କର ଏ ମାସ ବଢ଼ିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ, ଯେଉଁଥିପାଇଁ ମଧ୍ୟ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଚାକିରିରେ ମଧ୍ୟ ଉଚ୍ଚ ଆଶାରେ ମଧ୍ୟ କିଛି ସଫଳ ହେବେ। ଚାକିରିରେ ମଧ୍ୟ ଆପଣ ଯଦି ଉପର ଅଫିସର ବା ଆପଣଙ୍କର ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି ତାଙ୍କ ସହିତ ଯଦି ସମ୍ପର୍କ ଠିକ୍ଠାକ୍ ରଖିବେ, ତାହେଲେ ମଧ୍ୟ ପ୍ରମୋସନ୍ ମଧ୍ୟ ନେଇପାରିବେ ବା ପ୍ରମୋସନ୍ ମଧ୍ୟ ମିଳିପାରେ। ବ୍ୟବସାୟରେ ମଧ୍ୟ ଆପଣଙ୍କୁ ମଧ୍ୟ ଉତ୍ତମ ଲାଭ ମିଳିବ। ବିଭିନ୍ନ ସୂତ୍ରରୁ ଧନ ଆସିବ ଏବଂ ବ୍ୟବସାୟରେ ମଧ୍ୟ ଭଲ ଚାଲିବ ଏବଂ ଭଲ ଲାଭ ମଧ୍ୟ କରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ସୁନାମ ଅର୍ଜନ କରିବେ ବା ପଢ଼ାରେ ଏମିତି କିଛି ସଫଳତା ପାଇପାରନ୍ତି ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସିତ ଲୋକମାନେ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ ଏବଂ ଯଦି ପାରୁଛନ୍ତି ସ୍ୱାମୀଙ୍କୁ ଟିକେ ଭଲ ପାଇବା ଦିଅନ୍ତୁ ବା ସ୍ୱାମୀଙ୍କ ସହିତ ଟିକେ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ତାଙ୍କ କଥା ଟିକେ ଶୁଣନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଯେମିତି ଗାଢ଼ ହେବ ବା କୌଣସି ଯେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେମିତି ନ ହୁଏ। ତା ସହିତ ମୀନରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଜୀବନର ସବୁ କ୍ଷେତ୍ରରେ ଆପଣ ସଫଳ ହୁଅନ୍ତି ଆପଣଙ୍କର କାମରେ ବା ଆପଣଙ୍କର କାମ କରିବାର କୌଶଳରେ। ତେଣୁ ଆପଣ ଯେକୌଣସି କାମ କରୁଛନ୍ତି, ଆପଣ ସ୍ୱାମୀଙ୍କୁ ପଚାରିକି ହିଁ କାମ କରନ୍ତୁ, ଯେଉଁଦ୍ୱାରା କି ଅସୁବିଧାରେ ଯେମିତି ପରେ ପଡ଼ିବେ ନାହିଁ। ଲଭ୍ ଲାଇଫ୍ର ଯଦି ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନର ସହିତ ମଧ୍ୟ ସମୟ ବେଶ ଭଲରେ କଟିବେ। ବୁଲାବୁଲି ମଧ୍ୟ କରେଇବେ ବା ଯିବେ ବୁଲାବୁଲି କରିବା ପାଇଁ କୌଣସି ଜାଗାକୁ ଏ ମାସ। ତା ସହିତ ମଧ୍ୟ ପାର୍ଟନର ସହିତ ମଧ୍ୟ କୌଣସି ଅନବର ମଧ୍ୟ ଏ ମାସ ଦେଖାଯାଉନି। ଭଲ ସମ୍ପର୍କ ରହିବ, ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଆପଣ କୌଣସି ଜିନିଷ ପାଇଁ ଆଶାବାଦୀ ହେଇପାରନ୍ତି। ଆପଣ ଭବିଷ୍ୟତକୁ ନେଇ ହେଉ, ଟଙ୍କା ପଇସା ହେଉ ବା କିଛି ଏମିତି କିଛି ଜିନିଷ ପାଇଁ ଆପଣ ଆଶା କରିପାରନ୍ତି ଏବଂ ସେ ଆଶାଟି ମଧ୍ୟ ପୂର୍ଣ୍ଣ ହୋଇପାରେ। ଭବିଷ୍ୟତରେ ସେ ଆଶା ମଧ୍ୟ, ଯେଉଁ ଆଶା ଆପଣ କରିବେ, ପୂର୍ଣ୍ଣ ମଧ୍ୟ ହେବ। 2 ତାରିଖ ଦିନ ପରିଶ୍ରମର ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଯେମିତି ପରିଶ୍ରମ କରିବେ ସେମିତି ମଧ୍ୟ ଆପଣ ସଫଳ ହେବେ। ତେଣୁ ପରିଶ୍ରମ କରିବା ପାଇଁ କେବେ ବି ପଛାନ୍ତୁ ନାହିଁ। ପରିଶ୍ରମର ମେହନତ କେବେ ବୃଥା ଯାଇନଥାଏ ଏବଂ ପରିଶ୍ରମର ଫଳ ହିଁ ଭଲ ହିଁ ମିଳିଥାଏ। 3 ତାରିଖ ଦିନ ସୁଖ ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ପିଲାମାନଙ୍କ ଗହଳରେ ମଧ୍ୟ ସମୟ ବେଶ ଭଲରେ କାଟିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। ଖାଇବା ପିଇବା ମଧ୍ୟ ଭଲ ମିଳିବ। 4 ତାରିଖ ଦିନ ବାଦ ବିବାଦ କାହା ସହିତ ହେଇପାରେ। କାହା ସହିତ କଳି ଝଗଡ଼ା, ଯୁକ୍ତିତର୍କ ବା ଘରେ ମଧ୍ୟ କାହା ସହିତ ଅନବନ ମଧ୍ୟ ହେଇପାରେ। ତେଣୁ ଚେଷ୍ଟା କରିବେ ସେଦିନ ଟିକେ ସାଇଲେଣ୍ଟ ରହିବା ପାଇଁ। ଯଦି ପାରିବେ ଏହି ଦିନ ମଧ୍ୟ ଆପଣ ଦେବଦେବ ମହାଦେବ ବା ହନୁମାନ ମନ୍ଦିର ସକାଳେ ଟିକେ ଦର୍ଶନ କରିନେବେ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ପାଇଁ କୌଣସି କଳି ଝଗଡ଼ା ବା ବାଦ ବିବାଦର ଯେମିତି ନ ହୁଏ। ତା ସହିତ ଯଦି ପାରିବେ ଏହି ଦିନ ମଧ୍ୟ ଆପଣ କିଛି ଦାନ ପୁଣ୍ୟ ମଧ୍ୟ ବି କରନ୍ତୁ, ଇଏ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ଭଲ କିଛି ରହିବ। 5 ତାରିଖ ଦିନ କୌଣସି କଥାକୁ ନେଇ ଅଭିମାନ ରାଗନ୍ତି, ରାଗିପାରନ୍ତି ବା ଆପଣଙ୍କ ସ୍ୱାମୀ ଉପରେ ହେଉ, ସ୍ତ୍ରୀ ଉପରେ ହେଉ ବା ବାପା ମାଆଙ୍କ କଥା ଉପରେ ହେଉ, କୌଣସି କଥାକୁ ନେଇ ଅଭିମାନ ଆପଣଙ୍କ ବଢ଼ିପାରେ ବା ରାଗ ଟିକେ ବୃଦ୍ଧି ହୋଇପାରେ। ତେଣୁ ଚେଷ୍ଟା କରିବେ, ଯେହେତୁ ସମୟ ଏ ମାସ ଆପଣଙ୍କ ଭଲରେ ଯିବ, ତେଣୁ ରାଗ ରୁଷା ନ କରି ହସରେ ଆପଣ ନିଶ୍ଚିତ ସେ କାମ କରିପାରିବେ। ଯେଉଁ ଜିନିଷକୁ ଆପଣ ରାଗରେ କହୁଛନ୍ତି, ସେଇ ଜିନିଷକୁ ପ୍ୟାର ସେ ବି ମଧ୍ୟ କହିକି ମଧ୍ୟ କାମ ହାସଲ କରିପାରିବେ। ତେଣୁ ଏ ମାସ ଭଲ ରହିଛି। ତେଣୁ ରାଗ ବୃଥା ନ କରି ଆପଣ ସବୁବେଳେ ହସ ମୁହଁରେ ହିଁ କାମ କରିବା ପାଇଁ ଚେଷ୍ଟା କରନ୍ତୁ। 6 ତାରିଖ ଦିନ କୌଣସି କଥାକୁ ନେଇ ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ଫ୍ୟାମିଲି କଥାକୁ ନେଇ ହେଉ, ପିଲା ଛୁଆଙ୍କ କଥାକୁ ନେଇ ହେଉ ବା କୌଣସି କଥାକୁ ନେଇ ଟିକେ ମାଇଣ୍ଡ ଡିଷ୍ଟର୍ବାନ୍ସ ରହିପାରେ, ବିରକ୍ତି ହୋଇପାରନ୍ତି, ତା ସହିତ ଚିନ୍ତାଗ୍ରସ୍ତ ଟିକେ ରହିପାରନ୍ତି। 7 ତାରିଖ ଦିନ ଆଲୋଚନା କରିବେ ଭବିଷ୍ୟତକୁ ନେଇ, ଟଙ୍କା ପଇସାକୁ ନେଇ ବା ଆପଣଙ୍କର ସାଂସାରିକ ଜୀବନ ନେଇ କାହା ସହିତ ଆପଣ ଆଲୋଚନା କରିପାରନ୍ତି। ଆପଣଙ୍କର ସାଙ୍ଗସାଥି ହେଉ ବା ଆପଣଙ୍କଠୁ ବୟସର ଯେଉଁମାନେ, ତାଙ୍କ ସହିତ ଆଲୋଚନା କରିବେ ଏବଂ ସଲ୍ୟୁସନ୍ ବାଟ ମଧ୍ୟ ବାହାରେ ଯିବ, ଯେଉଁଥିପାଇଁ ମଧ୍ୟ ଆପଣଙ୍କ ପାଇଁ ଖୁସି ଖବର ନେଇକରି ଆସିବ। ଏବଂ ମୀନ ରାଶିର ବ୍ୟକ୍ତିମାନେ କହିବା ପାଇଁ ଯାଉଛି, ଏହି ସପ୍ତାହ ପ୍ରଥମ ସପ୍ତାହ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଭଲ ନେଇକରି ଆସିବ। ତେଣୁ ଆପଣ କର୍ମ କରିବା ପାଇଁ ପଛାନ୍ତୁ ନାହିଁ, ଯେହେତୁ କର୍ମ ହିଁ ଭଗବାନ। ଯେମିତି ଆପଣ ଲାଇଫ୍ର କର୍ମ କରୁଥିବେ, ଯେମିତି ସୁଖ ଦେଉଥିବେ, ସୁଖ ହିଁ ମିଳିବ। ଦୁଃଖ ବଦଳରେ ଦୁଃଖ ମିଳିଥାଏ, ସୁଖ ବଦଳରେ ସୁଖ ମିଳିଥାଏ। ତେଣୁ ଚେଷ୍ଟା କରନ୍ତୁ, ଯେହେତୁ ଏ ମାସ ଆପଣଙ୍କ ପାଇଁ ଭଲ ଯାଉଛି, ତେଣୁ ସବୁବେଳେ ଲୋକଙ୍କୁ ନେଇ ବା ପାରିବାରିକ ଜୀବନକୁ ନେଇ, ସଂସାରକୁ ନେଇ ଆଗକୁ ବଢ଼ନ୍ତୁ। ଏବଂ କର୍ମ ହିଁ ଭଗବାନ, ତେଣୁ କର୍ମକୁ ଠିକ୍ ରଖନ୍ତୁ, ଲାଇଫ୍ର ସବୁବେଳେ ସୁଖ ଶାନ୍ତିରେ ରହିବେ। ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।